ନମସ୍କାର, ମୁଁ ଦୃଷ୍ଟି ଅଧିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନରୁ ଆପଣମାନଙ୍କର ଅନୁରୋଧ ଅଛି ଅପ୍ସନାଲ ଓଡ଼ିଆର, ପ୍ଲସ୍ ଟୁ ସେକେଣ୍ଡ ଇୟର ଅପ୍ସନାଲ ଓଡ଼ିଆର ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ପ୍ରବନ୍ଧଟି ବିଷୟରେ ଆଲୋଚନା କରିବା ପାଇଁ। ମୁଁ କିନ୍ତୁ ଆପଣଙ୍କର ଇଚ୍ଛା ପୂରଣ କରିପାରୁନଥିଲି, ବହୁତ ବହୁତ ଦୁଃଖିତ। ସେଥିପାଇଁ ଆଜି ଆମେ ସେଇ ବିଷୟରେ ହିଁ ଆଲୋଚନା କରିବା। ତାହେଲେ ପ୍ରବନ୍ଧଟିର ଶୀର୍ଷକ ହେଉଛି ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ଆଉ ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ଓଡ଼ିଆ ସାହିତ୍ୟର ଜଣେ ଯଶସ୍ୱୀ ସ୍ରଷ୍ଟା। କେବଳ ପ୍ରବନ୍ଧ କାହିଁକି, ଭ୍ରମଣ କାହାଣୀ ଲେଖକ ହିସାବରେ ମଧ୍ୟ, ଜୀବନୀ ଲେଖକ ହିସାବରେ ମଧ୍ୟ, ତଥା ଜଣେ ଗବେଷକ କାହାଣୀକାର, ଭ୍ରମଣ କାହାଣୀକାର, ଗବେଷକ, ଅନୁବାଦକ, ଏଇ ସବୁ ହିସାବରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ସବୁ ବିଷୟରେ ସେ ଲେଖନୀ ଚାଳନା କରି ପ୍ରସିଦ୍ଧି ଅର୍ଜନ କରିଯାଇଛନ୍ତି। ଉଭୟ ବସ୍ତୁନିଷ୍ଠ ତଥା ବ୍ୟକ୍ତିନିଷ୍ଠ ଉଭୟ ପ୍ରବନ୍ଧ ରଚନାରେ ତାଙ୍କର ଦକ୍ଷତା ସ୍ପଷ୍ଟତଃ ପରିଦୃଷ୍ଟ। ଧର୍ମ, ସଂସ୍କୃତି, ସାହିତ୍ୟ, ଶିକ୍ଷା, ସଭ୍ୟତା, ଶାସନ, ଇତିହାସ, ଦର୍ଶନ ପ୍ରତିଟି ଦିଗରେ ତାଙ୍କର ମାନସିକ ମନ୍ଥନ ଦେଖିବାକୁ ମିଳେ। ତାଙ୍କର ମାନେ ପ୍ରବନ୍ଧ ଗୁଡ଼ିକ ଖୁବ୍ ଉଚ୍ଚକୋଟୀର। ବହୁ ଗ୍ରନ୍ଥ ଅଧ୍ୟୟନର ଅଧ୍ୟୟନ ପିପାସାର ସ୍ମାରକୀ ଭାବରେ ତାଙ୍କ ପ୍ରବନ୍ଧ ଗୁଡ଼ିକ ଗୋଟିଏ ଗୋଟିଏ ଚେତନାର ବିସ୍ଫୋରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯେଉଁ ପ୍ରବନ୍ଧ ପୁସ୍ତକ ସବୁ ଲେଖି ଯାଇଛନ୍ତି ସେଗୁଡ଼ିକ ହେଲା ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ଏକଲବ୍ୟ କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ, ଜାତିରେ ମୁଁ ଯବନ, ସଂସ୍କୃତି ଓ ଓଡ଼ିଶା, ଗାନ୍ଧୀ ଓ ଗୋପବନ୍ଧୁ, ବିଶ୍ୱକୁ ଗବାକ୍ଷ, କାଳକୁ କଜ୍ଜ୍ୱଳ, କ୍ଷରୁ ଅ, ଓଲଟ ଚୌତିଶା ରୀତିରେ ରଚିତ। ସାଧାରଣତଃ ଚୌତିଶା କରୁ କ୍ଷ ଅକ୍ଷର କ୍ରମରେ ଲେଖାଯାଇଥାଏ, କିନ୍ତୁ ତାଙ୍କର ଏଇଟା ଯେଉଁ କ୍ଷରୁ ଅ, କ୍ଷ ଠାରୁ ମାନେ ଓଲଟା ଅକ୍ଷର ନିୟମରେ ରଚିତ, ଓଲଟା ଅକ୍ଷର ଚୌତିଶା କ୍ରମରେ ରଚିତ। ଏସବୁ ହେଉଛି ତାଙ୍କର ପ୍ରବନ୍ଧ ସଂକଳନ, ଯାହା ତାଙ୍କର ମାନେ ମନନ ଚିନ୍ତା ଓ ମନନକୁ ପରିସ୍ଫୁଟନ କରେ। ବିଶ୍ୱକୁ ଗବାକ୍ଷ ପୁସ୍ତକ ପାଇଁ ତାଙ୍କୁ ମିଳିଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଆଉ ଅଚ୍ୟୁତାନନ୍ଦ ପଞ୍ଚସଖା, ଓଡ଼ିଶାରେ ମହିମା ଧର୍ମ, ଏଇ ଦୁଇଟି ହେଉଛି ତାଙ୍କର ଗବେଷଣା ପୁସ୍ତକ। ଶ୍ରୀ ନବକୃଷ୍ଣ ଚୌଧୁରୀ ଓ ଭିନ୍ନ ଜଣେ ବିବେକାନନ୍ଦ, ଏହା ହେଉଛି ଜୀବନୀ ପୁସ୍ତକ। ମିତ୍ରସ୍ୟ ଚକ୍ଷୁଷା ଆତ୍ମଜୀବନୀ, ତାଙ୍କର ଆତ୍ମଜୀବନୀ ଗ୍ରନ୍ଥର ନାଁ ହେଉଛି ମିତ୍ରସ୍ୟ ଚକ୍ଷୁଷା। ମହାମାନବ ଚାଷୀ ଡକ୍ଟର ଜିଭାଗୋ, ଜଣେ ଶିକ୍ଷକଙ୍କୁ ଚିଠି, ଶିଳା ତୀର୍ଥ, ହଁ ଜଣେ ଶିକ୍ଷକଙ୍କୁ ଚିଠି, ଏଇସବୁ ହେଉଛି ତାଙ୍କର ଅନୁବାଦ ଗ୍ରନ୍ଥ। ଆଉ ସେ ଲେଖିଛନ୍ତି ପ୍ରସିଦ୍ଧ ଭ୍ରମଣ କାହାଣୀ ଡେନମାର୍କ ଚିଠି ଏବଂ ଶିଳା ତୀର୍ଥ, ଏଇସବୁ ଭ୍ରମଣ କାହାଣୀର ଲେଖକ ଭାବରେ ମଧ୍ୟ ସେ ପରିଚିତ, ପାଠକ ମହଲରେ ବେଶ ଭାବରେ ଆଦୃତ ହୋଇଛନ୍ତି, ବେଶ ଆଦୃତ ହୋଇଛନ୍ତି। ତେବେ ତାଙ୍କର ଯେଉଁ ରହିଛି କ୍ଷରୁ ଅ ପ୍ରବନ୍ଧ ସଂକଳନ, ତାହା ଏକ ଭିନ୍ନ ଶୈଳୀର ସୃଷ୍ଟି। ଓଲଟା ଚଉତିଶା ରୀତିରେ ଅକ୍ଷର କ୍ରମରେ, ଓଲଟା ଚଉତିଶା ରୀତିରେ ରଚିତ ହୋଇଛି। ଆଉ ଏଇ ଗ୍ରନ୍ଥର ଷୋହଳତମ ପ୍ରବନ୍ଧଟି ହେଉଛି, ଷୋଡ଼ଶ ପ୍ରବନ୍ଧଟି ହେଉଛି ଏଇ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ପ୍ରବନ୍ଧଟି। ଫରାସୀ ରାଷ୍ଟ୍ର ବିପ୍ଳବରେ ସୃଷ୍ଟି ହୋଇଥିବା ଏଇ ତିନୋଟି ଶବ୍ଦର ମହତ୍ତ୍ୱ, କେଉଁ ତିନୋଟି ଶବ୍ଦ, ସ୍ୱାଧୀନତା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଏଇ ତିନୋଟି ଶବ୍ଦ ର ମହତ୍ତ୍ୱ ସାରା ବିଶ୍ୱର ଜନସାଧାରଣ ଉପଲବ୍ଧି କରନ୍ତି। ରାଜତନ୍ତ୍ରର ସ୍ୱେଚ୍ଛାଚାର ଏବଂ ଏକଚାଟିଆ ଶାସନର ଅନ୍ତ ଘଟାଇ ଅଧିକାଂଶ ଦେଶରେ ଗଣତନ୍ତ୍ର ବା ଲୋକତନ୍ତ୍ର ପ୍ରତିଷ୍ଠିତ ହେବା ମୂଳରେ ଏହି ଫରାସୀ ବିପ୍ଳବର ଅବଦାନ ବିଶେଷ ଭାବରେ ରହିଛି। ରୁଷ ବିପ୍ଳବ ମଧ୍ୟ ବିଶ୍ୱ ଶାସନ ପ୍ରଣାଳୀକୁ ଗଭୀର ଭାବରେ ପ୍ରଭାବିତ କରିଛି। ତେବେ ଫରାସୀ ବିପ୍ଳବ ଏବଂ ରୁଷ ବିପ୍ଳବ, ଫରାସୀ ବିପ୍ଳବ ତଥା ରୁଷ ବିପ୍ଳବ, ଏ ଦୁଇଟି ଯାକ ଆମର ବିଶ୍ୱ ଶାସନ ପ୍ରଣାଳୀକୁ ବେଶ ପ୍ରଭାବିତ କରିଛି। ତେବେ ତିନି ମହାନ ସ୍ଲୋଗାନ, ତିନୋଟି ଯେଉଁ ମହାନ ସ୍ଲୋଗାନ ରହିଛି, ସମାନତା ସ୍ୱାଧୀନତା ଭ୍ରାତୃତ୍ୱର ବାସ୍ତବ ପ୍ରତିଫଳନ ସାରା ବିଶ୍ୱରେ
ए पर्यंत संभव हेई नाही एहा ही लेखक प्रबंध टिरे दर्शाई चंती समाजवाद ओ जातीयवाद जातीयतावाद भली रोचक शब्द को ढाल करी तथापि मुष्टिमेय लोक शासनतंत्र रही राजकीय सुख सौभाग्य को उपभोग करी चली चंती अथच ए पटरे कोटि कोटि लोक अशिक्षा दारिद्र्य दुर्दशारे दुर्दशार शिकार हो भाग्य को आदरी पड़ी रही चंती वर्तमान मध्य अधिकांश लोक अच्छा जो मैंने कि खूब संभ्रांत श्रेणीर राजकीय सुख सौहार्द्य उपभोग करी चली चंती कोटि कोटि टंका उपरे सेमाने जीवन यापन करुछंती तांकर जीवनशैली सेई भलिया उच्चमानर किंतु तथापि गोटे पक्षरे सेमाने उच्चमानर जीवन यापन करुछंती अन्य पक्षरे वर्तमान भी अशिक्षा दुर्दशाग्रस्त दारिद्र्यर सीमारेखा तले अनेक लोक बहु कष्टरे जीवन अतिवाहित करुछंती भाग्यकु निजर भाग्यकु आदरी पड़ी रहिछंती ସମାନତା ବର୍ତ୍ତମାନ ବି ଏବେ ମାନେ ପ୍ରହେଳିକା ସାଜିଛି ଏବଂ ଭ୍ରାତୃତ୍ୱ ସାଜିଛି ଏକ ମରିଚିକା ମାତ୍ର ଆଇନ କାନୁନରେ ଭ୍ରାତୃତ୍ୱ ପ୍ରତିଷ୍ଠିତ ହୋଇନପାରେ ଲେଖକ ଏହା ହିଁ ଉଲ୍ଲେଖ କରିଛନ୍ତି ଯେ ପ୍ରକୃତରେ ଆଇନ କାନୁନ କରିଦେଲେ ଯେ ଭ୍ରାତୃତ୍ୱ ପ୍ରତିଷ୍ଠିତ ହେବ ତା ନୁହେଁ ଭ୍ରାତୃତ୍ୱ ହେଉଛି ମାନେ ଅନ୍ତରୀଣ ଆବେଗର ବିଷୟ ନିର୍ବିଶେଷ ମାନେ ମଣିଷ ନିଜେ ଯେତେବେଳେ ଯାଏ ସଚେତନ ହେବ ନାହିଁ ସେତେବେଳେ ପର୍ଯ୍ୟନ୍ତ ଭ୍ରାତୃତ୍ୱ ଭାବନା ତା ମନ ଭିତରେ ଆସିବ ନାହିଁ ବା ଭ୍ରାତୃତ୍ୱ ଭାବ ପ୍ରତିଷ୍ଠିତ ହୋଇପାରିବ ନାହିଁ ଏ ସଂସାରରେ ନିର୍ବିଶେଷରେ ସକଳ ମଣିଷ ଭ୍ରାତୃତ୍ୱର ଉଦାର ଭାବନାରେ ଅଭିମନ୍ତ୍ରିତ ହେଲେ ହେଲେ ହିଁ ବିଶ୍ୱ ଏକ ବୃହତ୍ ଘର ରୂପେ ଆପଣାର ଲାଗିବ ବୋଲି ଲେଖକ ଯେଉଁ ଆଶା ପ୍ରକଟ କରିଛନ୍ତି ଏହା ହିଁ ଏହି ପ୍ରବନ୍ଧଟିର ବର୍ଣ୍ଣନୀୟ ବିଷୟ ତେବେ ଆରମ୍ଭ କରିବା ପ୍ରବନ୍ଧଟି ଏହି ତିନୋଟି ଯାକ ଶବ୍ଦ କେବଳ ଆମ ଭାଷାରେ ଥିବା ତିନୋଟି ଶବ୍ଦ ମାତ୍ର ନୁହନ୍ତି ଏମାନେ ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ତିନୋଟି ବିଶେଷ ଅର୍ଥକୁ ବହନ କରୁଥିବା ତିନୋଟି ଶବ୍ଦ ଏହି ତିନୋଟି ଯାକ ଶବ୍ଦ କେଉଁ ତିନୋଟି ଯାକ ଶବ୍ଦ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ଆଉ ଏହା ବିଶେଷ ଅର୍ଥ ବହନ କରୁଥିବା ସାରା ପୃଥିବୀର ଲୋକଙ୍କ ପାଇଁ ଏହା ବିଶେଷ ଅର୍ଥ ଗୋଟେ ବଡ଼ ଅର୍ଥ ବିରାଟ ବ୍ୟାପକ ଅର୍ଥ ଭାବରେ ବ୍ୟବହୃତ ହୁଏ ମାନେ ତାଙ୍କ ଜୀବନ ପାଇଁ ଏହା ଏକ ବଡ଼ ଜିନିଷ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଶ୍ୱ ସାରା ଲୋକଙ୍କ ପାଇଁ 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ ଏକ ବିଶେଷ ବେଗ ତଥା ଉଦ୍ବେଳନ ଆଣିଦେଇଥିବା ତିନୋଟି ଶବ୍ଦ ଏହି ଶବ୍ଦ ତିନୋଟି କେବେ ମାନେ ବିଶେଷ କରି ପ୍ରସାରିତ ହୋଇଥିଲା ବା ବାହାରିଥିଲା ପ୍ରାୟ 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟକୁ ବଦଳାଇବା ପାଇଁ ଗୋଟେ ତା ମନ ଭିତରେ ବିଶେଷ ଉଦ୍ବେଳନ ଆଣିଦେବା ପାଇଁ ଏହି ତିନୋଟି ଶବ୍ଦ ହିଁ ସମର୍ଥ ହୋଇଥିଲା ସମୀକ୍ଷକମାନେ କହନ୍ତି ଏହି ତିନୋଟି ଯାକ ଶବ୍ଦ ଫରାସୀ ବିପ୍ଳବର ପତାକାରେ ଏକ ବିଶେଷ ସ୍ୱପ୍ନର ତାତ୍ପର୍ଯ୍ୟ ପ୍ରତିଫଳିତ କରି ସମଗ୍ର ବିଶ୍ୱ ଚିତ୍ତକୁ କେତେ ନା କେତେ ଆତ୍ମବଳ ଆଣିଦେଇଥିଲେ ଏବଂ ସଂଘ ଶକ୍ତି ଦ୍ୱାରା ଯେ ନିୟତିଗୁଡ଼ିକୁ ଭବିଷ୍ୟ ନିମନ୍ତେ ଏକ ଅନ୍ୟ ମୋଡ଼ ଦେଇହେବ ସେହି ବିଶ୍ୱାସଟିର ପ୍ରତିଷ୍ଠା କରାଇଥିଲେ ଏଇଟା ପ୍ରଶ୍ନ ଆସିବ ଫରାସୀ ରାଷ୍ଟ୍ର ଫରାସୀ ବିପ୍ଳବର ପତାକାରେ କେଉଁ ତିନୋଟି ଶବ୍ଦ ମାନେ ମୁଖ୍ୟତଃ ନିୟତି ଆତ୍ମବଳ ଆଣିଦେଇଥିଲେ ଏଇଟା ପ୍ରଶ୍ନ ଆସିବ ତେଣୁ ଭଲ ଭାବରେ ଶୁଣିବେ ଏବଂ ମନେ ରଖିବାକୁ ଚେଷ୍ଟା କରିବେ ସମୀକ୍ଷକମାନେ ଯାହା କହିଯାଇଛନ୍ତି ଯେ ଏଇ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ଏଇ ତିନୋଟି ଶବ୍ଦ ହିଁ ବିଶ୍ୱ ଚିତ୍ତକୁ ଏଇ ଫରାସୀ ବିପ୍ଳବର ପତାକାରେ ସ୍ପଷ୍ଟତଃ ମାନେ ଚିହ୍ନିତ ହେଉଥିଲା ଯେ ଏଇ ତିନୋଟି ଯାକ ଶବ୍ଦ ସମଗ୍ର ବିଶ୍ୱ ଚିତ୍ତକୁ ସମଗ୍ର ବିଶ୍ୱ ମାନସକୁ ପ୍ରତିଫଳିତ କରିଥିଲା ବିଶେଷ ଭାବରେ ପ୍ରଭାବିତ କରିଥିଲା ମାନେ ବିଶେଷତଃ ସେମାନଙ୍କୁ ଆତ୍ମବଳ ଗଭୀର ଆତ୍ମବଳ ଆଣିଦେଇଥିଲା ଆତ୍ମବଳ କହିଲେ ନିଜ ଉପରେ ଯେଉଁ ବିଶ୍ୱାସ ନିଜେ କିଛି କରିବାର ଯେଉଁ ଆତ୍ମବିଶ୍ୱାସ ଆଣିଦେଇଥିଲା ଏବଂ ସଂଘ ଶକ୍ତି ଦ୍ୱାରା ଜଣେ ଚାହିଁଲେ କେବଳ ଏହିସବୁ କାମ କରିପାରିବ ନାହିଁ ସମାନତା ସମାଜରେ ସମାନତା ଆଣିପାରିବ ନାହିଁ କିମ୍ବା ସ୍ୱାଧୀନତା ମଧ୍ୟ ପ୍ରକୃତ ଭାବେ ପ୍ରାପ୍ତ ହୋଇପାରିବ ନାହିଁ କିମ୍ବା ଭ୍ରାତୃତ୍ୱ ଭାବ ମଧ୍ୟ ପ୍ରତିଷ୍ଠିତ ହୋଇପାରିବ ନାହିଁ ଜଣଙ୍କ ଦ୍ୱାରା ଏହା କେବେ ବି ସମ୍ଭବ ନୁହେଁ ଏହା ଗଣଙ୍କ ଦ୍ୱାରା ସମ୍ଭବ ଅର୍ଥାତ୍ ସଂଘ ଶକ୍ତି ଦ୍ୱାରା ସମ୍ଭବ ଏହି ସଂଘ ଶକ୍ତି ଦ୍ୱାରା ନିୟତିଗୁଡ଼ିକୁ ଅର୍ଥାତ୍ ଭାଗ୍ୟକୁ ବି ବଦଳାଇ ଦିଆଯାଇପାରିବ ନିୟତିଗୁଡ଼ିକୁ ଭବିଷ୍ୟ ନିମନ୍ତେ ଏକ ଅନ୍ୟ ମୋଡ଼ ଦେଇହେବ ମାନେ ଅତୀତରେ ମାନେ 200 ବର୍ଷ ପୂର୍ବରୁ ସମାଜ ଯେଭଳି ଥିଲା ଜନସାଧାରଣ ଯେଭଳି ଭାବରେ ନିଷ୍ପେଷିତ ହେଉଥିଲେ ଅବହେଳିତ ହେଉଥିଲେ
ତାଙ୍କୁ ଉପରକୁ ତାଙ୍କର ଉତ୍ଥାନ କରିବା ପାଇଁ ଏଇ ତିନୋଟି ମୁଖ୍ୟତଃ ବିଶେଷ ଭୂମିକା ଗ୍ରହଣ କରିଥିଲା ଆଉ ସେମାନେ ବିଶ୍ୱାସ କରିଥିଲେ ଯେ ଭବିଷ୍ୟତ ଜୀବନ ତାଙ୍କର ସୁମଧୁର ହେବ ଉଜ୍ଜଳପୂର୍ଣ୍ଣ ହେବ ସେଇଭଳିଆ ଗୋଟେ ମୋଡ଼ ଦେଇ ହେବ ନିଜର ଭାଗ୍ୟକୁ ପରିବର୍ତ୍ତନ କରିହେବ ଏହି ବିଶ୍ୱାସ ସେମାନଙ୍କ ମନରେ ଜାଗିଥିଲା ସେହି ବିଶ୍ୱାସର ପ୍ରତିଷ୍ଠା କରାଇଥିଲେ ଏହି ଫରାସୀ ରାଷ୍ଟ୍ର ବିପ୍ଳବ ସମୟରେ ରାଷ୍ଟ୍ର ବିପ୍ଳବ ପରି ପତାକାରେ ସେହି ଚିହ୍ନ ହିଁ ସେଇଥିପାଇଁ ଅଙ୍କା ଯାଇଥିଲା ସେହି ବିଶ୍ୱାସର ପ୍ରତିଷ୍ଠାକୁ ଇପ୍ସିତ ରୂପେ ଗ୍ରହଣ କରି ଚାଲିଥିବା ସେହି ଯେଉଁ ଯୁଦ୍ଧ ଏବଂ ତାହାର ଆନୁଷଙ୍ଗିକ ଆଉ ଯାବତୀୟ କ୍ରିୟାଶୀଳତା ତାହା ଏବେ ମଧ୍ୟ ସରିନାହିଁ ଯଦିଓ ସମସ୍ତଙ୍କ ଭିତରେ ଗୋଟିଏ ନୂତନ ସମ୍ଭାବନାର ଚେତନା ଖେଳି ବୁଲୁଥିଲା କିନ୍ତୁ ତଥାପି ସେହି ବିଶ୍ୱାସର ପ୍ରତିଷ୍ଠାକୁ ନିଜର ଇଚ୍ଛା ରୂପେ ଗ୍ରହଣ କରିଥିଲେ ସେମାନେ ସେହି ବିଶ୍ୱାସକୁ ଗୋଟିଏ ନୂତନ ମୋଡ଼ ଦେବାର ପ୍ରଚେଷ୍ଟା କରୁଥିଲେ ସେମାନେ ତଥାପି ସେତେବେଳେ ଯେଉଁ ଯୁଦ୍ଧ ହେଇଥିଲା ଏବଂ ତାହାର ଯୁଦ୍ଧଜନିତ ଯେଉଁ କ୍ରିୟାକଳାପ ସବୁ ଯାବତୀୟ କ୍ରିୟାଶୀଳତା ଅର୍ଥାତ୍ ଯୁଦ୍ଧରେ ଅନେକ ପ୍ରାଣହାନି ଘଟେ ଅନେକ ଲୋକ ଆହତ ହୁଅନ୍ତି ଅନେକ ଧନହାନି ମଧ୍ୟ ହୋଇଥାଏ ରାଜସ୍ୱ ବହୁତ ରାଜସ୍ୱ ନଷ୍ଟ ହୋଇଥାଏ ଏଇସବୁ ଯେଉଁ ଯୁଦ୍ଧର ପ୍ରଭାବ ରହିଥିଲା ତାହା କିନ୍ତୁ ଏବେ ବି ସରି ନାହିଁ ଏତେ ବର୍ଷ ଦୀର୍ଘ 2 ବର୍ଷ ବିତିଗଲେ ମଧ୍ୟ ତାହା ସରି ନାହିଁ ବର୍ତ୍ତମାନ ବି ସେହି ଯୁଦ୍ଧ ସେହି ଧନହାନି ପ୍ରାଣହାନି ପ୍ରାଣପୀଡ଼ା ସବୁକିଛି ଲାଗି ରହିଛି ଅତ୍ୟନ୍ତ ସୁନିଶ୍ଚିତ ଯେ ତାହା କେବେ ହେଲେ ସରିବ ନାହିଁ ଲେଖକ ନିଶ୍ଚିତ ଭାବରେ ମାନେ ନିଶ୍ଚିତ ହୋଇଯାଇଛନ୍ତି ଯେ ସେ କହୁଛନ୍ତି ଏହି ଯୁଦ୍ଧ କେବେ ବି ସରିବ ନାହିଁ ଯେପର୍ଯ୍ୟନ୍ତ ମଣିଷ ମନରେ ଭ୍ରାତୃତ୍ୱ ଭାବନା ଆସିନାହିଁ ମଣିଷ ନିଜେ ସଚେତନ ହୋଇନାହିଁ ନିଜେ ସ୍ୱାଧୀନ ହେବା ପାଇଁ ପ୍ରଚେଷ୍ଟା କରିନାହିଁ ସମାନତା ସମାଜରେ ଆଣିବାକୁ ନିଜେ ପ୍ରଚେଷ୍ଟା କରିନାହିଁ ଏହି ଯୁଦ୍ଧ ସେ ପର୍ଯ୍ୟନ୍ତ ଅବ୍ୟାହତ ରହିବ ଏହି ଯୁଦ୍ଧର ପରିସମାପ୍ତି ହୋଇପାରିବ ନାହିଁ ପୃଥିବୀଯାକ ମଣିଷଙ୍କର ଆଲୋକର ପିପାସାକୁ ନୂଆ ନୂଆ ସଞ୍ଚାର ପଥ ଯୋଗାଇ ଦେଉଥିବ ଉଦୟପଥଗୁଡ଼ିକ ଉଦ୍ଘାଟନ କରାଇବାରେ ଲାଗିଥିବ କେବଳ ଏହା ହିଁ ହେବ ଯେ ପୃଥିବୀ ସାରା ମଣିଷଙ୍କ ମନର ଯେଉଁ ଆଲୋକ ପିପାସା ରହିଛି ନୂଆ ନୂଆ ଜିନିଷ ଆବିଷ୍କାର ଉଦ୍ଭାବନର ଯେଉଁ ଗୋଟେ ପିପାସା ରହିଛି ସେଇ ପିପାସାକୁ ନୂଆ ନୂଆ ସଞ୍ଚାର ପଥ ଯୋଗାଇ ଦେଉଥିବ ନୂଆ ନୂଆ ଆଲୋକ ଦେଖାଉଥିବ ଆଉ ସେଇ ଉଦୟ ପଥଗୁଡ଼ିକର ଉଦ୍ଘାଟନ କରାଇବାରେ ଲାଗିଥିବ ମୂଳ ଫରାସୀ ସ୍ଲୋଗାନଟି ଅନୁସାରେ ସେଥିରେ ସଭା ପ୍ରଥମେ ହେଉଛି ସ୍ୱାଧୀନତା ଯେଉଁ ମୂଳ ଫରାସୀ ବିପ୍ଳବ ସମୟରେ ଯେଉଁ ମୂଳ ସ୍ଲୋଗାନଟି ଥିଲା ତାହା ହେଉଛି ସଭା ପ୍ରଥମେ ହେଉଛି ପ୍ରଥମ ଶବ୍ଦଟି ହେଉଛି ସ୍ୱାଧୀନତା ବା ଲିବର୍ଟି ଯାହାକୁ କୁହାଯାଏ ଫରାସୀ ବିପ୍ଳବକାଳୀନ ଅର୍ଥ ସନ୍ଦର୍ଭରେ ଶାସନତନ୍ତ୍ରରେ ପରିବର୍ତ୍ତନ ସେଇ ଫରାସୀ ବିପ୍ଳବ ପୂର୍ବରୁ ଫରାସୀ ବିପ୍ଳବ ଏଇଥିପାଇଁ ସଂଘଟିତ ହୋଇଥିଲା ଯେ ଏହା ପୂର୍ବରୁ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା କିନ୍ତୁ ସେଇ ରାଜତନ୍ତ୍ର ଶାସନରେ ପରିବର୍ତ୍ତନ ଆଣିବା ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା ଫରାସୀ ବିପ୍ଳବକାଳୀନ ଅର୍ଥ ସନ୍ଦର୍ଭରେ ଶାସନତନ୍ତ୍ରରେ ପରିବର୍ତ୍ତନ ରାଜତନ୍ତ୍ରରୁ ଗଣତନ୍ତ୍ର ବା ଲୋକତନ୍ତ୍ରକୁ ଆଣିବା ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା ଅର୍ଥାତ୍ ରାଜତନ୍ତ୍ର ଅପସରି ଯାଇ ଜନସାଧାରଣଙ୍କ ଶାସନ ବା ଗଣତନ୍ତ୍ର ପ୍ରତିଷ୍ଠିତ କରିବା ଏହାର ମୂଳ ଲକ୍ଷ୍ୟ ଥିଲା ଏକଦା ତ ବିଶ୍ୱାସ କରାଇ ଦିଆଯାଉଥିଲା ଯେ ସ୍ୱୟଂ ପରମେଶ୍ୱରଙ୍କ ବରାଦ ଅନୁସାରେ ହିଁ ପ୍ରଜାପାଳନର ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି ସେ ସମୟରେ ମାନେ ଏମିତି ଭାବରେ ଏଇ ରାଜାମାନେ ପ୍ରଚାର କରୁଥିଲେ ତାଙ୍କର ଅନୁଗତମାନଙ୍କ ଦ୍ୱାରା ତାଙ୍କର ଭୃତ୍ୟ ଗଣଙ୍କ ଦ୍ୱାରା ଏଭଳି ଭାବରେ ପ୍ରଚାର କରୁଥିଲେ ଯେ ସମାଜର ଲୋକେ ବିଶ୍ୱାସ କରିଯାଉଥିଲେ ମାନେ ବିଶ୍ୱାସ ତାଙ୍କ ମନରେ ଭରି ଦିଆଯାଉଥିଲା ଯେ ସେମାନେ ଆପେ ଆପେ ରାଜା ହୋଇନାହାନ୍ତି ବରଂ ପରମେଶ୍ୱରଙ୍କ ବରାଦ ଅନୁସାରେ ଭଗବାନ ତାହା ହିଁ ଚାହାନ୍ତି ଯେ ସମସ୍ତଙ୍କର ରାଜା ହିଁ ସେମାନେ ରହିବେ ଏଇ ବିଶ୍ୱାସ ଲୋକଙ୍କ ଭିତରେ ଭରି ଦିଆଯାଉଥିଲା ସେଇଥିପାଇଁ ରାଜାମାନେ ହିଁ ପୃଥିବୀରେ ରହିଛନ୍ତି ଏହା ହିଁ ସେମାନଙ୍କୁ ମାନେ ତାଙ୍କ ମନରେ ବିଶ୍ୱାସ ଜନ୍ମା ଯାଉଥିଲା ବିଭିନ୍ନ ଶାସନ ମାର୍ଗର ବ୍ୟାଖ୍ୟାକାରୀମାନେ ଅତୀତର ସେହି ସୁବର୍ଣ୍ଣ ଯୁଗମାନଙ୍କରେ ମନୁଷ୍ୟ ବର୍ଗଙ୍କର ଶାସନ ବିଷୟରେ କେତେ ନା କେତେ ବୁଦ୍ଧିଘୋର ଚିନ୍ତାମାନ କରିଯାଇଛନ୍ତି ତଥା ମର୍ତ୍ତ୍ୟମଣ୍ଡଳରେ କେତେ କେତେ ସ୍ୱର୍ଗ ରାଜ୍ୟର ନକ୍ସାମାନ ଆଙ୍କି ପକାଇଛନ୍ତି ସିନା ମାତ୍ର ସାଧାରଣ ମଣିଷ ଗୁଡ଼ାକ ଯେ ଦିନେ କୌଣସି କାଳରେ ଆପେ ନିଜେ ନିଜର ଶାସନ କରିପାରିବେ ସେମାନେ ତାହାର କଳ୍ପନା ମଧ୍ୟ କରିପାରିନଥିବେ ଏଇ ସୁବର୍ଣ୍ଣ ଯୁଗର ମଣିଷମାନେ
ଏଇ ସୁବର୍ଣ୍ଣ ଯୁଗ କହିଲେ ରାଜା ରାଜୁଡ଼ା ଅମଳରେ ଯେଉଁ ମାନେ ରାଜାମାନେ ଯେଉଁ ଶାସନ କରୁଥିଲେ ସେହି ସମୟରେ ଏଇ ତାକୁ ସୁବର୍ଣ୍ଣ ଯୁଗ ବୋଲି ଲେଖକ ବ୍ୟଙ୍ଗ କରିଛନ୍ତି, ଇଙ୍ଗିତ କରିଛନ୍ତି ଏବଂ କହୁଛନ୍ତି ଏହି ଯୁଗର ମଣିଷ ବର୍ଗ ମାନେ ଶାସନ ସମ୍ବନ୍ଧରେ ଏହି ଭଳିଆ ଭାବନା ସେମାନଙ୍କ ମନରେ ଥିଲା, ନାଇଁ ଏମାନେ ଯେଉଁ ରାଜା ହେଇଛନ୍ତି ରାଜାମାନେ ରାଜାମାନଙ୍କୁ ଭଗବାନ ଆମର ରାଜା ରୂପେ ପଠେଇଛନ୍ତି, ଯାହାଫଳରେ କି ଆମେ ସେମାନେ ଯେଭଳି ଭାବରେ ଶାସନ କରିବେ ଆମେ ସେଇଭଳି ଶାସିତ ହେବା ପାଇଁ ବାଧ୍ୟ। ସେଇ ଭାବନା ସେମାନଙ୍କ ମନ ଭିତରେ ଯେହେତୁ ରହିଥିଲା, ଯେଉଁ ବୁଦ୍ଧିଖୋର ଚିନ୍ତାମାନ କରିଯାଇଥିଲେ ଏଇ ରାଜା ରାଜାମାନେ କିମ୍ବା ସମ୍ଭ୍ରାନ୍ତ ବ୍ୟକ୍ତିମାନେ, ଆଉ ବିଭିନ୍ନ ସ୍ୱର୍ଗ ରାଜ୍ୟର ନକ୍ସାମାନ ଆଙ୍କି ଯାଇଛନ୍ତି ଯାଇଛନ୍ତି ସେମାନେ, କିନ୍ତୁ ସାଧାରଣ ମଣିଷ ଗୁଡ଼ାକ ସେତେବେଳେ ତାଙ୍କର ମୁଣ୍ଡରେ ଏମିତି ହିସାବରେ ଭରାଯାଇଥିଲା ଯେ ରାଜା ରାଜା ଶାସନ ହିଁ ସର୍ବୋତ୍କୃଷ୍ଟ, ଆଉ ସେଇଟା ହିଁ ଏଇ ସାଧାରଣ ମଣିଷ ପାଇଁ ଯୋଗ୍ୟ, ରାଜ୍ୟ ରାଜାଙ୍କର ଶାସନ ହିଁ ଯୋଗ୍ୟ, ଏଇଭଳି ଭାବରେ ଯେଉଁ ଭରାଯାଇଥିଲା ତାଙ୍କ ମୁଣ୍ଡ ଭିତରେ ପ୍ରବେଶ କରାଯାଇଥିଲା। ସେମାନେ ମୋଟେ କଳ୍ପନା ମଧ୍ୟ କରିନଥିବେ ଯେ ଦିନେ ଏମିତି ବି ଦିନ ଆସିବ ଯେଉଁଦିନ କି ନିଜେ ସେମାନେ ନିଜକୁ ଶାସନ କରିପାରିବେ, ଆପେ ନିଜର ଶାସକ ହେଇପାରିବେ, ସେମାନେ ତାହାର କଳ୍ପନା ମଧ୍ୟ କରିନଥିବେ। ରାଜନ୍ୟମାନେ ମଧ୍ୟ କ'ଣ ପାଇଁ ଜାଣି ଜାଣି ନିର୍ବୋଧ ହୋଇ ତେଣେ ଚିନ୍ତା କରିଥାନ୍ତି। ରାଜନ୍ୟମାନେ କହିଲେ ସେଇ ରାଜାମାନେ ତଥା ତାଙ୍କର ଅନୁଗତମାନେ ସେମାନେ କ'ଣ ପାଇଁ ମୂର୍ଖ ଭଳିଆ ଏଇଭଳିଆ ଚିନ୍ତା ବା କରିପାରିବେ। ତଥାପି ଏକତନ୍ତ୍ର ଟଳି ଯାଇଥିଲା, ସେହି ଏହି ପୃଥିବୀ ନାମକ ବାସ୍ତବାନୁଭବର କ୍ଷେତ୍ର ଗୁଡ଼ିକ ହିଁ ସତେ ବା କେତେ କେତେ ସଂଘାତର ମାଧ୍ୟମରେ ବହୁ ପରୀକ୍ଷା ତଥା ପ୍ରତ୍ୟାଖ୍ୟାନ ଦ୍ୱାରା କ୍ରମପୋକ୍ଷତ ହେଲେ, କିନ୍ତୁ ଧୀରେ ଧୀରେ ସମୟ ଗଡ଼ି ଚାଲିଲା, ଜନସାଧାରଣ ସଚେତନ ହେଲେ, ଆଉ କେତେ ସଂଘାତ ମାନେ କେତେ ଏଇଭଳିଆ ଯୁଦ୍ଧ ବିଭିନ୍ନ କ୍ଷୟକ୍ଷତି ସବୁ ଘଟିଲା, ଏହାଦ୍ୱାରା ଧୀରେ ଧୀରେ ସାଧାରଣ ମାନେ ଜନମାନସରେ ଆଲୋଡ଼ନ ଦେଖାଦେଲା, ସମସ୍ତେ ଟିକେ ଟିକେ ଶିକ୍ଷିତ ହେବାକୁ ଲାଗିଲେ, ସତର୍କ ହେବାକୁ ଲାଗିଲେ, ଏବଂ ଏହାର କୁପରିଣାମ ରାଜାଙ୍କର ଶାସନର କୁପରିଣାମ ବିଷୟରେ ମଧ୍ୟ ଅବଗତ ହେଲେ। ତାହାରି ଆବଡ଼ା ଖାବଡ଼ା କାହାଣୀଟି ହେଉଛି ରାଜତନ୍ତ୍ରରୁ ଜନରାଜ୍ୟତନ୍ତ୍ର ଯାଏ ଆମର ଏଇ ପୃଥିବୀଟିକୁ ଅଗ୍ରସର କରାଇ ନେବାର କାହାଣୀ। ରାଜତନ୍ତ୍ରରୁ ଏଇ ଜନରାଜ୍ୟତନ୍ତ୍ର ଯାଏ କିଭଳି ଭାବରେ ଆବଡ଼ା ଖାବଡ଼ା ହୋଇ ରାସ୍ତା ଥିଲା, କିଭଳି ଭାବରେ ସମୟ ଆଗକୁ ଗତି କରିଥିଲା, ତାହା ହିଁ ସେଇ କାହାଣୀଟି ଆମକୁ ଏବେ ଜାଣିବାକୁ ପଡ଼ିବ। ମୁଖ୍ୟତଃ ରାଜନୈତିକ କାହାଣୀ ସତ୍ତା ବଦଳର କାହାଣୀ, ଏଇ ରାଜନୈତିକ କାହାଣୀ ହେଉଛି ସତ୍ତା ବଦଳର କାହାଣୀ। ଏଇ ଯେଉଁ ରାଜା ରାଜୁଡ଼ା ଶାସନ ଥିଲା, ତାପରେ ପରବର୍ତ୍ତୀ ସମୟରେ ଗଣତନ୍ତ୍ର ପ୍ରତିଷ୍ଠିତ ହେଲା ବା ଜନତନ୍ତ୍ର ପ୍ରତିଷ୍ଠିତ ହେଲା, କେବଳ ଏତିକି ହେଲା, ଲେଖକ ଏହା ହିଁ କହୁଛନ୍ତି ଯେ କେବଳ ଏତିକି ହେଲା, ସତ୍ତା ବଦଳିଗଲା। ସେତେବେଳେ ରାଜା ଶାସନ କରୁଥିଲେ, ଏବେ ନେତା ଶାସନ କରୁଛନ୍ତି, ସତ୍ତା ବଦଳର କାହାଣୀ ବୋଲି ଏହାକୁ କୁହାଯାଇପାରିବ। ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ ରାଜା ରହିଛନ୍ତି, ଲେଖକ କହୁଛନ୍ତି ଏହି ଏକବିଂଶ ଶତାବ୍ଦୀ ଯେଉଁ ଚାଲିଛି ସେହି ଶତାବ୍ଦୀରେ ମଧ୍ୟ ରାଜା ରହିଛନ୍ତି। ଅବଶ୍ୟ ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ ରାଜା ରହିଛନ୍ତି, ଅବଶ୍ୟ ଯେଉଁ ସବୁ ଦେଶରେ ସେମାନେ ରହିଛନ୍ତି ଅଧିକତାର ଦୃଷ୍ଟାନ୍ତରେ ସେମାନେ ଲୋକ ସମ୍ବିଧାନର ସେହି ସଦୃଶ ଏକ ବରାଦ ଅନୁସାରେ ରହିଛନ୍ତି। ଏବେ ବି ଅନେକ ସ୍ଥାନରେ ରାଜାମାନଙ୍କର ରାଜୁତି ଚାଲିଛି, କିନ୍ତୁ ନାମକୁ ମାତ୍ର ସେମାନେ ରାଜା ହୋଇ ରହିଛନ୍ତି। ସମ୍ବିଧାନର ନିୟମ ଅନୁଯାୟୀ ସେମାନେ ଯଦିଓ ରାଜା ଅଛନ୍ତି, କିନ୍ତୁ ସେମାନେ ସମ୍ବିଧାନର ନିୟମ ମାନିବା ପାଇଁ ବାଧ୍ୟ। ଆଉ ଯାହା କିଛି ବି ମାନେ ସେମାନେ ଗୋଟେ ପ୍ରକାର କହିଲେ, ଲେଖକ ବର୍ଣ୍ଣନା କରିଛନ୍ତି ଯେ ସେମାନେ ଗୋଟେ ପ୍ରକାର ସଂଗ୍ରହାଳୟରେ ଗୋଟେ ସ୍ମାରକ ପ୍ରାୟ ହୋଇ ରହିଛନ୍ତି, ମାନେ କର୍ପୂର ଉଡ଼ି ଯାଇଛି କନା ମାତ୍ର ପଡ଼ି ରହିଲା ଭଳି, କର୍ପୂର ଉଡ଼ି ଯାଇକିରି କନା ପଡ଼ି ରହିଲା ଭଳି ସେମାନେ ସ୍ମାରକ ପ୍ରାୟ, ସଂଗ୍ରହାଳୟ କହିଲେ ମ୍ୟୁଜିୟମରେ ଗୋଟେ ସ୍ମାରକ ସ୍ମୃତି ଚିହ୍ନ ସ୍ୱରୂପ ରହିଛନ୍ତି। ପ୍ରଜାମାନେ ହିଁ ନିଷ୍ପତ୍ତି ନେଉଛନ୍ତି, ପ୍ରଜାମାନଙ୍କ ପ୍ରୀତ୍ୟାର୍ଥେ ସେମାନେ ଯାହା ସବୁ ବି କରୁଛନ୍ତି, ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ପ୍ରଜାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କରୁଛନ୍ତି, ଯେଉଁ ସ୍ଥାନମାନଙ୍କରେ ପୃଥିବୀରେ ଏବେ ବି ରାଜା ଅଛନ୍ତି। ଆଉ ପ୍ରଜାମାନେ ଯାହା ନିଷ୍ପତ୍ତି କରୁଛନ୍ତି ରାଜା କେବଳ ସେଥିରେ ହସ୍ତାକ୍ଷର କରୁଛନ୍ତି, ସ୍ୱାକ୍ଷର କରୁଛନ୍ତି, ସେହି ରାଜା ତାଙ୍କର ମାନେ ଆଧିପତ୍ୟ ବିସ୍ତାର କରୁନାହାନ୍ତି, ତାଙ୍କର ମାନେ ପ୍ରାଧାନ୍ୟ ବିଶେଷ ଭାବରେ ବର୍ତ୍ତମାନ ସମାଜରେ ଆଉ ନାହିଁ।
ତଥାପି ରହିଛି ରାଜ ସେହି ସମୟରେ ରାଜତନ୍ତ୍ର କେତେଟା ସ୍ଥାନରେ ତଥାପି ରହିଛି ନଅର ରହିଛି ପ୍ରଜାମାନଙ୍କର ସମ୍ମତି କ୍ଷେତ୍ରରେ ନଅରଟା ପାଇଁ ହୁଏତ ମୋଟେ କୌଣସି ସ୍ଥାନ ନାହିଁ ତଥାପି କେଉଁଠି ଅସଲ ପରିବର୍ତ୍ତନକାମୀ ଇଚ୍ଛାଗୁଡ଼ିକ ଗୋଡ଼ ହାତ ଛନ୍ଦି ରଖି ଦିଆଯାଇଛି ହୁଏତ ତେଣୁ ରାତି ପାଉନାହିଁ କାଳ ଅପେକ୍ଷା କରିଛି ଅନେକ ସ୍ଥାନରେ ରାଜନଗର ଅଛି କିନ୍ତୁ ପ୍ରଜାମାନେ ତାକୁ ସ୍ୱୀକୃତି ଦେଉନାହାନ୍ତି ସେଇ ରାଜନଗରରେ ରାଜାଙ୍କୁ ରହିବା ପାଇଁ ବର୍ତ୍ତମାନ ମଧ୍ୟ ସ୍ୱୀକୃତି ମିଳୁନାହିଁ ରାଜନଗରର ଅବସ୍ଥା ଗୋଟେ ପ୍ରକାର ଶ୍ମଶାନ କହି ଭୂମିରେ ତାହା ପରିଣତ ହେଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ ଏହା ମୋର ଗୋଟିଏ ଅନୁଭୂତିରୁ କହୁଛି ମାନେ ମୋର ଜଣେ ରିଲେଟିଭ ତାଙ୍କର ଗୋଟେ ତାଙ୍କର ବିବାହ ସମୟରେ ମୁଁ ଯାଇଥିଲି ସୋନପୁରର ଗୋପାଳଜୀ ମଠ ନିକଟରେ ଅଛି ରାଜବାଟୀ ମହାନଦୀ କୂଳରେ ଯେଉଁଠିକି ସେଇ ମାନେ ସେଇ ଗୋପାଳଜୀ ମଠରୁ ବା ରାଜବାଟୀରୁ ଆମର ଲଙ୍କେଶ୍ୱରୀ ଦର ଲଙ୍କେଶ୍ୱରୀ ଦେବୀଙ୍କର ମନ୍ଦିର ଯେଉଁ ଅଛି ସେଇ ଲଙ୍କେଶ୍ୱରୀ ଦରଟି ପୂର୍ଣ୍ଣ ଭାବରେ ଦେଖାଯାଏ ଆଉ ସେଇ ଦିନ ମାନେ ମୋ ଜୀବନର ଏକ ଅଭୁଲା ସ୍ମୃତି କହିଲେ ଅତ୍ୟୁକ୍ତି ହେବ ନାହିଁ ମୁଁ ସେଇ ବିବାହ ଉତ୍ସବରେ ଯୋଗ ଦେଇଥିଲି ସିନା କିନ୍ତୁ ସେ ରାଜନଗରକୁ ଦେଖି ମୋତେ ଏତେ କଷ୍ଟ ଲାଗୁଥିଲା ତାର ଯେଉଁ ଶ୍ରୀହୀନ ଅବସ୍ଥା ମୋତେ ଭାରି କଷ୍ଟ ଦେଇଥିଲା ମୋତେ ଆଘାତ କରିଥିଲା ବେଶୀ ମୋର ହୃଦୟକୁ କାରଣ ମାନେ ମୁଁ ଚିନ୍ତା କରୁଥିଲି ସେଇ ବିବାହ ଉତ୍ସବରେ ମୁଁ ବିଶେଷ ଭାବରେ ରହୁନଥିଲି ବରଂ ମୁଁ ବାହାରକୁ ଆସିକିରି ସେଇ ରାଜବାଟୀକୁ ଖାଲି ଅନେଇ ରହୁଥିଲି ରାଜବାଟୀର ଆଜି ଯେଉଁ ଶ୍ରୀହୀନ ଅବସ୍ଥା ମାନେ ଝରକା କବାଟ ସବୁ ଖୋଲିକି ନେଇଗଲେଣି ସାଧାରଣ ଲୋକେ ଖୋଲିକିରି ଭାଙ୍ଗିକିରି ନେଇଗଲେଣି ଆଉ ସେଠି ଲୋକ ମାନେ ମଳତ୍ୟାଗ କରୁଛନ୍ତି ମାନେ ପଡ଼ିଆ ଭଳିଆ ହେଇଛି ତାର ଯେଉଁ ଉଦ୍ୟାନଟା ଥିଲା ରାଜବାଟୀ ସାମ୍ନାରେ ଥିବା ଉଦ୍ୟାନଟି ଯେଉଁ ପଡ଼ିଆ ଭଳିଆ ହେଇଛି ସେଠି ଲୋକ ଯାଇକି ମଳତ୍ୟାଗ କରୁଛନ୍ତି ଆଉ ଗାଈ ଆଦି ଜୀବ ସବୁ ପୋଷା ଜୀବ ସବୁ ସେଠି ମାନେ ଚରିବା ପାଇଁ ଯାଉଛନ୍ତି ପୁଣି ସେଇ କାନ୍ଥ ବାଡ଼ରେ ବିଭିନ୍ନ ବର ଗଛ ପିପଳ ଗଛ ଡୁମୁରି ଗଛ ଇତ୍ୟାଦି ସବୁ ଗଛ ହେଇଗଲାଣି ଗଛ ମାଡ଼ିଗଲାଣି ମାନେ ଏତେ ଶ୍ରୀହୀନ ଦେଖାଯାଉଛି ମୁଁ ମାନେ ଭାବୁଥିଲି ସେଇ ସମୟରେ ରାଜାଙ୍କର ଶାସନ ସମୟରେ ଏଇ ରାଜମହଲ କେତେ ମୁଖରିତ ହେଉନଥିବ ମାନେ କେମିତି ମୁଖରିତ ହେଉଥିବ ଦାସ ଦାସୀଙ୍କର ଯିବା ଆସିବା ଚାଲିଥିବ ପ୍ରଜାମାନଙ୍କର ଯିବା ଆସିବା ଚାଲିଥିବ ଉଦ୍ୟାନଟି କେତେ ମାନେ ଫଳପୁଷ୍ପ ଭରା ଉଦ୍ୟାନଟି ହେଇଥିବ କେତେ ସୁନ୍ଦର ଦେଖାଯାଉନଥିବ ସେଇଭଳିଆ ମାନେ ମୁଁ ଭାବିଲି ଆଉ ପାଖରେ ମହାନଦୀଟି ଅଛି ନା ସେଇ ନଦୀରେ ଗୋଟିଏ ଅଛି ରାଜାଘାଟ ଆଉ ଗୋଟିଏ ଅଛି ରାଣୀଘାଟ ରାଣୀଘାଟ ମଝିରେ ଗୋଟେ ଜାଲ ଦିଆହେଇଛି ପ୍ରଥମେ ଅଛି ରାଣୀଘାଟ ତାପରେ ଅଛି ରାଜାଘାଟ ମାନେ ଉପରୁ ମାନେ ଜଳର ସ୍ରୋତଟା ମହାନଦୀର ଜଳର ସ୍ରୋତଟା ଏ ପାଖରୁ ଏ ପାଖକୁ ଯାଉଛି ତେବେ ପ୍ରଥମେ ପଡ଼ୁଛି ରାଣୀଘାଟ ତାପରେ ଅଛି ରାଜାଘାଟ ଏହାର କାରଣ ଯେତେବେଳେ ମୁଁ ବୁଝିଲି ଜାଣିବାକୁ ପାଇଲି ଯେ ରାଣୀଘାଟରେ ରାଣୀମାନେ ସ୍ନାନ କରୁଥିବା ବେଳେ କିମ୍ବା ତାଙ୍କର ସଖୀମାନେ ବି ତାଙ୍କ ସାଙ୍ଗରେ ଥିବାବେଳେ ଯଦି ସ୍ନାନ ସମୟରେ ଦୈବାତ୍ ପାଦ ଖସିଯାଏ କିମ୍ବା ଯେକୌଣସି କାରଣରୁ ହଉ ସେମାନେ ଯଦି ପାଣିରେ ଭାସି ଯାଆନ୍ତି ମଝିରେ ଗୋଟେ ଜାଲ ଦିଆ ହେଇଥାଏ ସେଇ ଜାଲରେ ସେମାନେ ରହିଯିବେ ଆଉ ମାନେ ତାଙ୍କର କିଛି କ୍ଷତି ମାନେ ବିଶେଷ କିଛି କ୍ଷତି ଘଟିବ ନାହିଁ ଆଉ ସେଇଥିପାଇଁ ସେ ଜାଲଟି ଦିଆଯାଇଥାଏ କିମ୍ବା ସେ ଜାଲ ପୁରା ତଳ ପର୍ଯ୍ୟନ୍ତ ଥିଲା କି ନାହିଁ ମୁଁ କହିପାରିବି ନାହିଁ ଜାଲ ତଳପଟୁ ବି ଯଦି ସେମାନେ ବୁଡ଼ିକିରି ପଳେଇବେ ଆଉ ସେପଟେ ରାଜାଘାଟ ଥିଲା ରାଜାଙ୍କର ଅନୁଚର ବର୍ଗ ବି ସେଇଠି ସେ ମାନେ ରାଜାଙ୍କ ସହିତ ସ୍ନାନ ଘାଟରେ ଥିବେ ପଳେଇଗଲେ ମଧ୍ୟ ସେମାନେ ତାଙ୍କୁ ରକ୍ଷା କରିବେ ଏଇଥିପାଇଁ ସେଇ ଦୁଇଟି ସ୍ନାନ ଘାଟ ଏମିତି ହିସାବରେ ମାନେ କରାଯାଇଥିଲା ଆଉ ସେଇଠୁ ଲଙ୍କେଶ୍ୱରୀ ଦରର ମାନେ ସୁଯୋଗକୁ ସେଦିନ କ'ଣ ହେଇଥିଲା ନା ମୁଁ ଯେଉଁ ସମୟରେ ମନେ ପଡ଼ିଯାଏ ସେଇଭଳିଆ ଗୋଟେ ଆସେ ଟପିକ୍ ଆସେ ସେଇଭଳିଆ ମନେ ପଡ଼େ ମୁଁ କହିଦିଏ ଟିକେ କ'ଣ ହେଇଥିଲା ସେଦିନ ଥିଲା ପୂର୍ଣ୍ଣମୀ ପୂର୍ଣ୍ଣମୀର ପାଖାପାଖି ଆଉ ଗ୍ରୀଷ୍ମ ଋତୁ ହେଇଥିଲା ଗ୍ରୀଷ୍ମ ଋତୁରେ ପ୍ରାୟ ଝଡ଼ ତୋଫାନ ସନ୍ଧ୍ୟା ସମୟରେ ଆସେ ଝଡ଼ ତୋଫାନ ଆସୁଥିଲା ବହୁତ ଜୋରରେ ଆଉ ନଦୀର ଜଳ ନା ସମୁଦ୍ରର ଢେଉ ଭଳିଆ ବଡ଼ ବଡ଼ ଲହଡ଼ି ସବୁ ଆସୁଥିଲା ଆଉ ଠିକ୍ ଗୋପାଳଜୀ ମଠଟା ନଦୀକୁ ଲାଗିକିରି ନଦୀର କୂଳକୁ ଲାଗିକିରି ଗୋପାଳଜୀ ମଠରେ ପିଟି ହେଉଥିଲା ପୁରା ଆଉ କିଛି ସମୟ ପରେ ଝଡ଼ ତୋଫାନ ଯେତେବେଳେ ଥମିଗଲା ସେତେବେଳେ ଚନ୍ଦ୍ରଙ୍କର କିରଣ ନାଇଁ ସରି ଝଡ଼ ତୋଫାନ ହେଲାବେଳେ ବିଜୁଳି ବି ମାରୁଥିଲା ବିଜୁଳିର ଆଲୁଅରେ ମୁଁ ଯେତେବେଳେ ଦେଖୁଥିଲି ନା ଏତେ ସୁନ୍ଦର ସେ ନଦୀର ଜଳ ମାନେ ଦେଖାଯାଉଥିଲା
ମାନେ ମୋର ମନେ ପଡ଼ି ଯାଉଥିଲା ମାୟାଧର ମାନସିଂହଙ୍କ ମହାନଦୀରେ ଜ୍ୟୋତ୍ସ୍ନା ବିହାର ମନେ ପଡ଼ି ଯାଉଥିଲା। ସେ ବିଜୁଳିର ଆଲୁଅରେ ଏମିତି ଝଲସି ଉଠୁଥିଲା ନଦୀର ଜଳ, ଲଙ୍କେଶ୍ୱରୀ ଦରହ ଯେଉଁ ଭଳିଆ ଦିଶୁଥିଲା, ଉପରକୁ ବେଳେବେଳେ ପାଣି ଉଠିଯାଉଥାଏ, ପୁଣି ବେଳେବେଳେ ତଳକୁ ଆସିଯାଉଥାଏ। ଯଦିଓ ମୁଁ ଡଙ୍ଗାରେ ନଥିଲି, କିନ୍ତୁ ମୋର ମନେ ପଡ଼ିଯାଉଥିଲା ମହାନଦୀର ସେଇ ଦୃଶ୍ୟ, ମହାନଦୀରେ ଜ୍ୟୋତ୍ସ୍ନା ବିହାରର ସେଇ ତାଙ୍କର କବିତାଟି ସମ୍ପୂର୍ଣ୍ଣ ଭାବରେ ମନେ ପଡ଼ିଯାଉଥିଲା। ସେଇଟା ବି ମାନେ ସେଇ ଦୁଇଟି ଘଟଣା ମୋର ଅଭୁଲା ସ୍ମୃତି ହେଇକି ରହିଯିବ ମୋ ଜୀବନରେ। ମାନେ ସେ ରାଜନଗରର ଶ୍ରୀହୀନ ଅବସ୍ଥା ମୋତେ ଗଭୀର ମାନେ କ୍ଷତ ସୃଷ୍ଟି କରିଥିଲା ମୋ ହୃଦୟରେ। ଏମିତି ମାନେ ଦିନେ କେମିତି ଥିଲା, ମୁଖର ଥିଲା ରାଜଭବନ, ଏବେ କେମିତି ଶ୍ରୀହୀନ ଅବସ୍ଥାରେ ଅଛି। ହୁଏତ ସରକାରଙ୍କୁ ହସ୍ତାନ୍ତର କରିଦେଲେ ସେଠି ସେଠାରେ କୌଣସି 5-star ହୋଟେଲ ଖୋଲାଯାଇପାରନ୍ତା, କିମ୍ବା କୌଣସି ସପିଂ ମଲ୍ କରାଯାଇ ମାନେ ତାର ରକ୍ଷଣାବେକ୍ଷଣ ଅନ୍ତତଃ ହେଇପାରନ୍ତା, ଏଇଆ ଭାବନା ଥିଲା ମୋର। ଆଉ ସେଇ ପ୍ରାକୃତିକ ଦୃଶ୍ୟ ବି ମୋତେ ଗଭୀର ମାନେ ଆତ୍ମବିଭୋର କରିଥିଲା। ଯାହା ବି ହଉ, ଯେଉଁ କଥା ମୁଁ ମାନେ ଏଇ ଆମର ପାଠରେ ଅଛି, ପାଠକୁ ପଳେଇ ଆସିବା ଏବେ। ଆଉ ନଅର ଅଛି, ଅନେକ ସ୍ଥାନରେ ନଅର ଅଛି, ବଲାଙ୍ଗୀରରେ ମଧ୍ୟ ରାଜନଗର ଅଛି, ସେଠି ଅଛନ୍ତି ରାଜବଂଶର ଲୋକେ ଅଛନ୍ତି, ଆପଣମାନେ ଜାଣିଥିବେ ମଧ୍ୟ ନରସିଂହ ମିଶ୍ର ଏଇଭଳିଆ ଏମାନେ ଯେଉଁ ଅଛନ୍ତି ସବୁ, କିନ୍ତୁ କେତେକ ସ୍ଥାନରେ ନାହାନ୍ତି ମଧ୍ୟ। ତେବେ ସେଇଟା ପ୍ରଜାମାନଙ୍କର ସମ୍ମତି କ୍ରମେ ନଅରଟା ହୁଏ, ତାଙ୍କର ସମ୍ମତି କ୍ଷେତ୍ର, ମାନେ ପ୍ରଜାମାନଙ୍କର ମୋଟେ ଇଚ୍ଛା ନାହିଁ ସେଇ ରାଜନଗରରେ ସେମାନେ ରାଜାମାନେ ରହନ୍ତୁ, ଆଉ ତାଙ୍କୁ ଶାସନ କରନ୍ତୁ ବୋଲି, ତାଙ୍କର ସମ୍ମତି ସେଥିରେ ମୋଟେ ନାହିଁ। ତଥାପି କେଉଁଠି ଅସଲ ପରିବର୍ତ୍ତନକାମୀ ଇଚ୍ଛା ଗୁଡ଼ିକୁ ଗୋଡ଼ ହାତ ଛନ୍ଦି ରଖି ଦିଆଯାଇଛି, ହୁଏତ ତେଣୁ ରାତି ପାହିନେ। ତଥାପି ରାଜା ଅଛନ୍ତି, ଲେଖକ କହୁଛନ୍ତି, ଯାହା ବି ହେଉ ତାଙ୍କର କୌଣସି ମୂଲ୍ୟ ନଥିଲେ ମଧ୍ୟ ପ୍ରଜାମାନଙ୍କ ପ୍ରୀତ୍ୟାର୍ଥେ ମାନେ ବର୍ତ୍ତମାନ ବି ରହିଥିଲେ ମଧ୍ୟ କେତେକ ଜାଗାରେ ଅଛନ୍ତି, ମାନେ ନାହାନ୍ତି ବୋଲି କୁହାଯାଇ ପାରିବ ନାହିଁ, ରାଜା ଏବେ ମଧ୍ୟ ଅଛନ୍ତି, ତେଣୁ ରାତି ପାହି ନାହିଁ, କାଳ ଅପେକ୍ଷା କରିଛି। ରାଜନୀତି କେବଳ ରାଜନୀତି ହୋଇ କେଉଁ କାଳେ ମଧ୍ୟ ନଥିଲା, ପ୍ରାବନ୍ଧିକ ବର୍ଣ୍ଣନା କରୁଛନ୍ତି, କେଉଁ ଯୁଗରେ ମଧ୍ୟ ରାଜନୀତି କେବଳ ରାଜନୀତି ହୋଇକିରି ନଥିଲା, ପ୍ରକୃତ ରାଜନୀତି ସେଇଆ। ଆମେ ରାମଚନ୍ଦ୍ରଙ୍କର ଯେଉଁ ମାନେ ପ୍ରଜାନୁବତ୍ସଳ ଥିଲେ ରାମଚନ୍ଦ୍ର, ଆଉ ପ୍ରଜାମାନଙ୍କର ହିତ ପାଇଁ ନିଜର ସବୁକିଛି ସର୍ବସ୍ୱ ସେ ଦାନ କରିଦେଇଥିଲେ, ସେଇଆ ହିଁ ହେଉଛି ରାଜନୀତି। ପ୍ରାଣ ସମା ସୀତାଙ୍କୁ ମଧ୍ୟ ସେ ବିସର୍ଜନ କରିଦେଇଥିଲେ, ଯଦିଓ ସେ ଅତିମାତ୍ରାରେ ଚାହୁଁଥିଲେ ସୀତାଙ୍କୁ ପାଖରେ ରଖିବା ପାଇଁ, କିନ୍ତୁ ମାତ୍ର ସାଧାରଣ ପ୍ରଜାର ଧୋବାଧୋବଣୀର ଗାଳି ପାଇଁ ସେ ତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତା କରିଥିଲେ। କିନ୍ତୁ ସେଇଭଳିଆ ରାଜନୀତି ବର୍ତ୍ତମାନ ଯୁଗରେ ନାହିଁ, ରାଜନୀତି କେବଳ ରାଜନୀତି ହୋଇ ନାହିଁ ବା କାଳେ ମଧ୍ୟ ନଥିଲା। ଏଇଟା ତ ପୁରାଣ ଯୁଗର ବର୍ଣ୍ଣନା କଥା ମୁଁ କହିଲି, ରାମଚନ୍ଦ୍ରଙ୍କର କଥା ଯେଉଁ କହିଲି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜାଙ୍କର ଶାସନ ଥିଲା ସେ ସମୟରେ ରାଜନୀତି ହେଇକିରି ତାହା ନଥିଲା, ପ୍ରକୃତ ରାଜନୀତି ସେମାନେ ବୋଧ ହୁଏ ଜାଣିନଥିଲେ ବା ଜାଣି ବି ଅଜଣା ରହୁଥିଲେ। ପ୍ରଜାମାନଙ୍କର ସୁଖ ଆଦି ସେମାନଙ୍କର ପାଇଁ ମାନେ ଅତି ସାଧାରଣ ବିଷୟ ଥିଲା, ପ୍ରଜାମାନେ ସୁଖରେ ନ ରହନ୍ତୁ ପଛେ ନିଜେ ସୁଖରେ ରୁହନ୍ତୁ, ଏହା ଥିଲା ତାଙ୍କର ଭାବନା, ଯାହାକି ଅତୀତରେ ମଧ୍ୟ ଥିଲା ଆଉ ଏବେ ମଧ୍ୟ ଅଛି। ରାଜତନ୍ତ୍ର ଥିଲା କାରଣ ରାଜାର ସ୍ୱାର୍ଥ ଅନୁସାରେ ହିଁ ଶାସନ ଚାଲୁଥିଲା, ଯେଉଁ ରାଜତନ୍ତ୍ର ଥିଲା କେବଳ ରାଜା ନିଜର ସ୍ୱାର୍ଥ ପାଇଁ ହିଁ ଶାସନ କରୁଥିଲା, ନିଜର ସ୍ୱାର୍ଥ ପାଇଁ, ପ୍ରଜାମାନଙ୍କର ସ୍ୱାର୍ଥ ପାଇଁ ନୁହେଁ। ନ୍ୟସ୍ତ ସ୍ୱାର୍ଥ ଗୁଡ଼ିକ ବାଟ ଓଗାଳି ବସିଥିଲେ, ଯେଭଳି ମାନେ ନିଜର ସ୍ୱାର୍ଥ ହାସଲ ପାଇଁ ପ୍ରଜାମାନଙ୍କୁ ଆତ୍ମବଳି ଦେବାକୁ ପଡ଼ୁଥିଲା, ଅର୍ଥାତ୍ ସେମାନେ ଏତେ ସ୍ୱାର୍ଥବାଦୀ ହେଇଯାଇଥିଲେ ଏଇ ରାଜାଗଣ ଯେ ପ୍ରଜାମାନଙ୍କର ହିତ ପାଇଁ ମୋଟେ ଚିନ୍ତା କରୁନଥିଲେ, ବରଂ କିଏ ଯଦି ଟିକସ ଦେବାରେ ମାନେ କର ଦେବାରେ କମ୍ କରିଦେଲା କିମ୍ବା କୌଣସି ସାଧାରଣ ଦୋଷ ବି କଲା ତାଙ୍କୁ ବଡ଼ ବଡ଼ ଦଣ୍ଡରେ ଦଣ୍ଡିତ କରୁଥିଲେ। ସେମାନେ ପ୍ରଜାମାନଙ୍କର ସ୍ୱାର୍ଥ କ୍ଷେତ୍ରରେ ବାଟ ଓଗାଳି ବସିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ତାହାରି ବିରୁଦ୍ଧରେ ବହୁ ଜନପକ୍ଷର ଉଦୟ ବାସନାମାନ ଜମାଟ ବାନ୍ଧି ସମାନତା ନାମକ ଦ୍ୱିତୀୟ ସତ୍ୟଟି ନିମନ୍ତେ ଥାନ ତିଆରି କରି ଆଣିଥିଲେ। କିନ୍ତୁ ସହିବାର ବି ସୀମା ଥାଏ, ଅତିମାତ୍ରାରେ ଅତ୍ୟାଚାର ହେଲେ, ଅତିମାତ୍ରାରେ ଯେତେବେଳେ ମାନେ ଏଇଭଳିଆ କଳୁଷ ଭାବନା ସମାଜରେ ବ୍ୟାପିଯାଏ ତାର ବିରୁଦ୍ଧରେ ଲୋକ ସ୍ୱର ଉତ୍ତୋଳନ କରନ୍ତି, ଜନସାଧାରଣଙ୍କର ମଧ୍ୟ ସହିବାର ସୀମା ଟପି ଯାଇଥିଲା, ତେଣୁ ଏ ଦ୍ୱିତୀୟ ସତ୍ୟଟି ନିମନ୍ତେ ଏହା ସ୍ଥାନ ତିଆରି କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଜାମାନଙ୍କ ପ୍ରତି ଅତିଶୟ ନିର୍ଦ୍ଦୟତା ପ୍ରଜାମାନ ମନ ଭିତରେ ଆଲୋଡ଼ନ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ପରବର୍ତ୍ତୀ ସମୟରେ ସମାନତା ଭାବଟି ସମାଜରେ ଆଣିବା ପାଇଁ ସେମାନେ ପ୍ରବୃତ୍ତ ହୋଇଥିଲେ। ଆଗ ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳି ଆସିବାର ସାମୂହିକ ଇଚ୍ଛା ମାନେ ହିମ୍ମତ ପାଇବାରୁ ହିଁ ସମାନତା ଲାଗି ବଳ ଏବଂ ସାହସ ଗୁଡ଼ିକ ସଂଗଠିତ ହୋଇପାରିଲେ। ତେବେ ଯେଉଁ ଭାଗ୍ୟବାଦୀ ଥିଲେ ଆଗ ପୂର୍ବରୁ ଯେଉଁ ମଣିଷ ମାନେ ଜନସାଧାରଣ ଯେଉଁ ଭାଗ୍ୟବାଦୀ ଥିଲେ, ନାଇଁ ଆମ ଭାଗ୍ୟରେ ଏଭଳିଆ ରାଜା ଭଗବାନ ଆମ ପାଇଁ ପଠେଇଛନ୍ତି, ଆମେ ନିଶ୍ଚିତ ଭାବରେ କିଛି ପାପ କରିଥିବୁ, ସେଇଥିପାଇଁ ଆମକୁ ଦଣ୍ଡ ଭୋଗ କରିବାକୁ ପଡ଼ୁଛି, ରାଜାଙ୍କର କିଛି ଦୋଷ ନାହିଁ, ଏଇ ମାନେ ଭାଗ୍ୟ ଉପରେ ହିଁ ସେମାନେ ଦୋଷ ଲଦି ଦେଉଥିଲେ। ସେହି ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ, ସେଇ ମାନେ କଷ୍ଟ ଦୁର୍ଦ୍ଦଶା ଗୁଡ଼ିକରୁ ମୁକୁଳି ଆସିବାର ଯେଉଁ ସାମୂହିକ ଇଚ୍ଛା, କେବଳ ଜଣେ ଇଚ୍ଛା କରି ନାହିଁ, ସବୁ ପ୍ରଜାଗଣ ଇଚ୍ଛା କଲେ ସେଇଥିରୁ ମୁକୁଳି ଆସିବା ପାଇଁ, ଆଉ ସେଇଥିରୁ ହିଁ ସେମାନେ ସାହସ ପାଇଲେ, ହିମ୍ମତ କହିଲେ ସାହସ ପାଇଲେ, ଆଉ ସେଇଥିପାଇଁ ସେମାନଙ୍କୁ ସମାନତା ପାଇଁ ବଳ ଏବଂ ସାହସ ମିଳିଲା, ସେଇଥିରୁ ସେମାନେ ସଂଗଠିତ ହୋଇପାରିଲେ, ଗୋଷ୍ଠୀବଦ୍ଧ ହୋଇପାରିଲେ। ମଣିଷ ମଣିଷ ଭିତରେ ବହୁ ସାଦୃଶ୍ୟ ରହିଛି ସିନା, ମାତ୍ର ପାର୍ଥକ୍ୟ ତଥାପି ରହିଛି, ଏବଂ ସେହି ପାର୍ଥକ୍ୟ ଗୁଡ଼ିକୁ ଯଥୋଚିତ ସ୍ୱୀକୃତି ଦେଇ ମନୁଷ୍ୟମାନଙ୍କର ସମୂହ ନାମର ସଂସ୍ଥାନଟିକୁ ଗଢ଼ି ଆଣିବା, ତାହା ହିଁ ସୁସ୍ଥତା, ତାହା ହିଁ ସର୍ବୋତ୍ତମ। ପ୍ରତ୍ୟେକ ମଣିଷ ଭିତରେ ସାଦୃଶ୍ୟ ରହିଛି, ସମାନତା, ସାଦୃଶ୍ୟ କହିଲେ ସମାନତା, ସମାନତା ରହିଛି ସିନା, କିନ୍ତୁ ତଥାପି ମଧ୍ୟ ପାର୍ଥକ୍ୟ ବି ରହିଛି, ଅଭିନ୍ନତା ମାନେ ଭିନ୍ନତା ମଧ୍ୟ ରହିଛି। ସେହି ପାର୍ଥକ୍ୟ ଗୁଡ଼ିକୁ, ସେଇ ଯେଉଁ ପାର୍ଥକ୍ୟ ସବୁ ରହିଛି, ତାକୁ ଯେଉଁଭଳିଆ ସ୍ୱୀକୃତି ଦେବା କଥା ମନୁଷ୍ୟମାନଙ୍କର ସମୂହ ସଂସ୍ଥାନଟିକୁ ଗଢ଼ି ଆଣିବା, ଯେଉଁ ଗୋଷ୍ଠୀ ଗଢ଼ିବା, ତାହା ତଥାପି ମଧ୍ୟ ପାର୍ଥକ୍ୟ ରହିଥିଲେ ମଧ୍ୟ ସେମାନେ ଯେଉଁ ଗୋଷ୍ଠୀ ଗଢ଼ିବା ପାଇଁ ଆଗଭର ରହିଲେ, ତାହାକୁ ହିଁ ଏଠାରେ ଲେଖକ ସୁସ୍ଥତା ବୋଲି କହିଛନ୍ତି, ତାହା ହିଁ ସର୍ବୋତ୍ତମ ବୋଲି କହିଛନ୍ତି। ଗୁଣର ଆଦର ହେବ, ପ୍ରତିଭାର ଆଦର ହେବ, ଗୁଣ ବିକାଶ ତଥା ପ୍ରତିଭାର ପରିପ୍ରକାଶ ପଥରେ କୌଣସି ବାଧା, ମନୁଷ୍ୟମାନଙ୍କୁ ତୁଚ୍ଛା, ଅନ୍ୟ ସମସ୍ତଙ୍କ ଭଳି ନକଲଟାଏ ହୋଇ ରହିବା ଲାଗି ଆଦୌ ବାଧ୍ୟ କରିବ ନାହିଁ। ସେମାନେ ଚିନ୍ତା କଲେ ପ୍ରକୃତରେ ଯାହା ପାଖରେ ଯେଉଁ ପ୍ରତିଭା ରହିଛି, ଯେଉଁ ଗୁଣ ରହିଛି, ତାର ପରିପ୍ରକାଶ ଘଟିବ, ଆଉ ସ୍ୱକୀୟ ବିଶେଷ ଉତ୍ତମତା ଗୁଡ଼ିକୁ ସାକାର ହୋଇ ଆସିବା ନିମନ୍ତେ ଅପରିହାର୍ଯ୍ୟ ସର୍ବମୂଳ ଭିତ୍ତିଭୂମି ରୂପେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଅନ୍ତତଃ ସର୍ବନିମ୍ନ ସୁଯୋଗମାନ ଅବଶ୍ୟ ଥିବେ। ସେମାନେ ଚିନ୍ତା କଲେ ଯାହା ପାଖରେ ଯେଉଁ ପ୍ରତିଭା ରହିଛି, ଯାହା ପାଖରେ ଯେଉଁ ଗୁଣ ରହିଛି, ତାର ବିକାଶ ପାଇଁ, ତାର ପ୍ରତିଭାର ପରିପ୍ରକାଶ ପାଇଁ ସର୍ବମୂଳ ଭିତ୍ତିଭୂମି ରୂପେ, ସର୍ବୋତ୍କୃଷ୍ଟ ଭିତ୍ତିଭୂମି ରୂପେ ପ୍ରତ୍ୟେକ ମନୁଷ୍ୟ ପାଇଁ ହୁଏତ ସର୍ବନିମ୍ନ ମାନେ ସବୁଠାରୁ ଛୋଟ ସୁଯୋଗମାନେ ଅବଶ୍ୟ ଥିବେ, ଯଦି ସମାଜରେ ସମାନତା ଆସିବ, ପ୍ରତିଷ୍ଠିତ ହେବ। ଅଳ୍ପଙ୍କୁ ଅଧିକ ସମର୍ଥ କରାଇବା ସକାଶେ ବାକି ମନୁଷ୍ୟମାନଙ୍କୁ ବହୁ ଦୁର୍ବୁଦ୍ଧିର ଫିସାଦ କରି ବଞ୍ଚିତ କରି କଦାପି ରଖାଯିବ ନାହିଁ। ଲେଖକ କହୁଛନ୍ତି, ଅଳ୍ପ ମଣିଷକୁ ଯେଉଁମାନେ ସ୍ୱାର୍ଥବାଦୀ, ସେହି ମଣିଷଙ୍କୁ ଅଧିକ ସମର୍ଥ କରିବା ସକାଶେ ମାନେ ଅଧିକ ସମର୍ଥ କରିବା ପାଇଁ, ଅଧିକ ଆହୁରି ଉଚ୍ଚକୁ ନେବା ପାଇଁ ସେଇ ସ୍ୱାର୍ଥବାଦୀ ମଣିଷମାନଙ୍କୁ ଅନେକ ମନୁଷ୍ୟ ଯେଉଁମାନେ କି ପ୍ରକୃତ ପ୍ରତିଭାର ଅଧିକାରୀ, ସେମାନଙ୍କୁ ବିଭିନ୍ନ ଦୁର୍ବୁଦ୍ଧି କରି, ବିଭିନ୍ନ ଫିସାଦ କରି, ବିଭିନ୍ନ କୁଟକପଟ କରି ତାଙ୍କୁ ସେଇ ସୁଯୋଗରୁ ବଞ୍ଚିତ କରାଯିବା ଉଚିତ ନୁହେଁ, କରାଯିବ ନାହିଁ। ଏଇଥିପାଇଁ ଏବଂ ସେଇଥିପାଇଁ ସମାନତା ନାମକ ଏହି ଦ୍ୱିତୀୟ ଆସ୍ପୃହାଟିର ଆବିର୍ଭାବ ହୋଇଛି। ସେଇ ମାନେ ସମୂହ ମଣିଷଙ୍କୁ ତାଙ୍କର ସୁଯୋଗରୁ ବଞ୍ଚିତ ନ କରିବା ପାଇଁ ଏହି ସମାନତା ନାମକ ଦ୍ୱିତୀୟ ଆସ୍ପୃହା, ଆସ୍ପୃହା କହିଲେ ଇଚ୍ଛା, ଦ୍ୱିତୀୟ ଇଚ୍ଛାଟିର ଆବିର୍ଭାବ ଘଟିଛି। ଅସମାନମାନଙ୍କର ପ୍ରତିଦ୍ୱନ୍ଦ୍ୱିତା, ତାହା ପ୍ରକୃତରେ ସବୁ ମଣିଷଙ୍କର ଘର ବୋଲି ପରିଚିତ ଏହି ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି। ଅସମାନମାନଙ୍କର ପ୍ରତିଦ୍ୱନ୍ଦ୍ୱିତା, ଅସମାନ କହିଲେ ସମାଜରେ କିଏ ମାନେ ସମାନ ଭାବରେ ରହୁନାହାନ୍ତି, କିଏ ଧନୀ, କିଏ ଦରିଦ୍ର, କିଏ ଉଚ୍ଚ ଜାତିର, କିଏ ନୀଚ ଜାତିର, ଏଇଭଳିଆ ସମସ୍ତଙ୍କ ମାନେ ଭିତରେ ଅସମାନତା ରହିଛି। ଏଇ ଅସମାନମାନଙ୍କର ପ୍ରତିଦ୍ୱନ୍ଦ୍ୱିତା ସବୁବେଳେ ଲାଗି ରହିଥାଏ। ସବୁ ମାନେ ଯେଉଁମାନେ ଧନିକ ଶ୍ରେଣୀର, ଯେଉଁମାନେ ଅଧିକ ପ୍ରତିପତ୍ତି ସମ୍ପନ୍ନ, ସେହିମାନେ
केबे भी चाहंती नै जे ए दरिद्र श्रेणीर लोक ऊपर को उठंतु तांकर आर्थिक स्वच्छलता आसु एया केबे भी चाहंती नै आउ अधिक बलशाली लोक दुर्बल व्यक्ति को केबे भी ऊपर को उठिबा को दिए नै आ मनुष्य मानकर त गोटे स्वभाव जे ऊपर को उठिबा को चाहिबो ना ताकु पछरु माने गोड़ टाणिकिरी धरिबे बेंग माने जे भली बेंग जे ऊपर को उठिबा को चाहिबो पछपटर जो बेंग थिबो ताकु गोड़ धरिकी टाणिबो ठीक सेमिति मनुष्य मानकर भीतर मध्य एही प्रवृत्ति टी रहिछि तेनु एहा ए जो असमान मानक भीतर जो प्रतिद्वंदिता रहिछि एमानक भीतर प्रतिद्वंदिता जात हेबो ही हेबो छोट माने दुर्बल व्यक्ति टी किंबा आर्थिक अस्वच्छल व्यक्ति सब बेले ऊपर को तार आर्थिक स्थिति स्वच्छल करबा पई चाहिबो अथच जे माने स्वच्छल थिबे जे माने धनी थिबे से माने तांकू जे से माने चाहुथिबे जे ए माने केमिति ऊपर को न उठंतु फल रे उभयक भीतर प्रतिद्वंदिता लागिबो ताहा प्रकृत रे माने पृथ्वीर गोटे निंदनीय अत्यंत निंदनीय व्याधि बोली लेखक कहउछन्ति पृथ्वीर गोटे बड़ निंदनीय व्याधि कण असमान मानकर प्रतिद्वंदिता जहाँकि ए पृथ्वी रे घर करी पसीची जहाँ को कि प्राय अल्प मनीष प्राय जानी सुनी सबु किछि को आपे भोग करिवे बोली प्रश्रय दे आसी चंती जहाँ को कि प्राय अल्प मनीष खूब कम मनीष माने निजे जानी सुनी करी जानु चंती से माने समस्त समानता समस्त भीतर समानता आसीबा कथा किंतु तथापि मध्य से माने अन्य मान को सुयोग देबे नाही निज सहित समकक्ष हेबा पई चाहिबे नाही बरम निजे आपे सब भोग करिवे बोली से माने प्रश्रय दे आसी चंती एही अन्याय टिकु यथा संभव अधिक चिरंजीवी कराई रखिबे बोली धर्म को मध्य प्रश्रय दिया जाइछि धर्म को द्वाही दे धर्म अनुसारे से माने सब बेले धर्म को द्वाही दे कहंती जे नाही भगवान सृष्टि करिसंती माने समस्त समान ही रहिबे नाही धनी भी अछंती समाज रे धनी भी रहिबा कथा दरिद्र भी रहिबा कथा तेणु ए दरिद्र मानकर ऊपर को उठिबा र कोनोसी आवश्यकता नै एई भलिया धर्म पुराण रे एई सब विषय वर्णित हिछि बोली से माने धर्म को द्वाही दे एहाकु विशेष प्रश्रय देइछंती दिया जाइछि ता माने पृथ्वी नामक आमर एही मनुष्य महाखंड को अत्यंत निर्मम भाव रे विवेकहीन करि रखा जाइछि आमर माने पृथ्वी रे एही मनुष्य मानकु अति निर्मम भाव रे विवेकहीन भाव रे आरंभ रु रखा जाइछि सेई भलिया मनुष्य मानकु गढ़ी ही दिया जाइछि जे से माने नीच स्तर रे रहिबा पई योग्य आउ भगवान जेहेतु आमकु पठाइ छथि बड़ हेबा पई संभ्रांत हेबा पई आमे संभ्रांत हेबा पई योग्य एही भली भाव रे तांको मुंड भीतर एमिति भाव रे फरा जाइछि जे से माने विवेक शून्य होइ जाइछथि साधारण मनुष्य विवेक शून्य होइ जाइछि माने प्राचीन काल रु एया ही घटी आसुछि नीति क्षेत्र रे मानव संघति गुड़ी को मस्त मस्त फांकी देउछि एही भाव रे माने मनुष्य को गोष्ठीबद्ध मध्ये हेबा पई दिया जाउ नै संघति कहिले गोष्ठीबद्ध हेबा माने जातीय एकता संघति कहिले एकता एक माने समस्त को एक हेबा पई दिया जाउ नै आउ मस्त माने भलो भाव रे फांकी दिया जाउछि एकता हेबा पई से माने चाहिले मध्ये तांको विभिन्न आळ रे फांकी दिया जाउछि तबे आजि माने बेसी बड़ हिजबा वीडियो टी तेणु आज एति किरे आलोचना आमे रखिबा परवर्ती समय रे पुणी एहार परवर्ती अंश को आमे आलोचना करबा वीडियो टी माने भाबु छी कि आपण माने बुझिबा रे सक्षम हेई तिबे टिके कष्ट ए प्रबंध टी जदियो कष्ट किंतु बहुत भलो लागे भलो आबरे जदि बुझिबे ताहले बहुत भलो लागे प्रबंध टी आ बुझिथिबे बोली भाबु छी जदि किछि अबुझा रही जेतबो ताहले कमेंट बॉक्स रे लिखिबे हम कहि दउछि आ गोटे जिनस म आजि लाइव रे आसबा पय बहुत चेष्टा कली दीर्घ 20 25 मिनिट धरि चेष्टा कली किंतु हे परला टेक्निकल प्रॉब्लम आसी गला आ हे परला नाही तथापि जेबे भी हेबो लाइव क्लास करिवारो यथेष्ट पूर्वरु म आपण मानकु जणै देबी आपण माने वीडियो देखु थांतो जदि सब्सक्राइब करि नहंती मो चैनल को ताहले सब्सक्राइब करि देखि पाखरे थिबा बेल आइकन को दबे देबे एवं ऑल को दबे देबे जहा फल कि मोर प्रत्येक वीडियो रो नोटिफिकेशन जते भी नुवा नुवा वीडियो करूथिबि नोटिफिकेशन आपण माने पाई जिबे आ उपकृत निश्चित भाव रे हेबे बोली मोर विश्वास आपण को उपरे मोर विश्वास आ एते मात्रा मोर वीडियो को देखु चंती
ମତାମତ ଦେଉଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆହୁରି ଅଧିକ ସେୟାର କରନ୍ତୁ, ସାଙ୍ଗସାଥିମାନେ ବି ଦେଖିପାରିବେ ଆଉ ସେମାନେ ମଧ୍ୟ ବହୁତ କିଛି ଜାଣିପାରିବେ, ପାଠ ବିଷୟରେ ଅବଗତ ହେବେ। ଲାଇକ୍ଟିଏ କରିବାକୁ ମୋଟେ ଭୁଲିବେ ନାହିଁ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ଏଇ ଏହାର ଅବଶିଷ୍ଟାଂଶ ମାନେ ପରବର୍ତ୍ତୀ ଅଂଶ ଆଲୋଚନା ପୁଣି କରିବା। ଆଉ ପରବର୍ତ୍ତୀ ଭିଡ଼ିଓରେ ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ପାଖକୁ ଆସୁଛି। ନମସ୍କାର।